ক্রুদ্ধ মারো কেবিনে কটুছি জীবন সৌতুণি সাজিছি একমাত্র সাহস কথারে অছি পুয়টি জন্ম করিথিব মলাবেলে পাখে পাখে থিব মুহরে পাণি বুদ্ধে দেব স্বর্গ প্রাপ্তি হব মাত্র এথারে তা ওলোডা মা বৃদ্ধ হেবার পুয় বহু পাই হেলা ওলোডা ঘর বিদা কলা পরে সৌতুণি সাজিছি একমাত্র সাহস দুই বৃদ্ধাঙ্কর কেবিনে কাটুছি জীবন কেবিন সাজিছি একমাত্র সাহস বালিয়াপাড়ু দেখিবা আমো প্রতিনিধিঙ্ক দ্বারা স্বতন্ত্র রিপোর্ট। ছান কাগজ কি বাপ ঘরকু যেকি কইব ছাড়ি আসি না হবনি মতে কেতে হইরাণ করুছ হেমি তুম সেবা তো মু কনি মো সেবা কে করিব বিজা তাস কে দেরি হব ভাত তো খাইব ବାଲେଶ୍ୱର ଜିଲ୍ଲା ବାଲିଆପଡ଼ ବ୍ଲକ ଅସ୍ଥି ପଞ୍ଚାୟତର ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କର ଶାନ୍ତିଲତା ପରିଡ଼ା ଓ ଶଙ୍କରୀ ପରିଡ଼ା ଦୁଇ ଜଣ ସ୍ତ୍ରୀ ଥିଲାବେଳେ ହସ ଖୁସିରେ ସଂସାର ରଥ ଆଗକୁ ଗଡ଼ି ଚାଲିଥିଲା। ହସ ଖୁସି ସଂସାରରେ ହଠାତ୍ କାହାର ନଜର ଲାଗିଗଲା। ସ୍ୱାମୀଙ୍କର ମୃତ୍ୟୁ ପରେ ଦୁଇ ଯାହା ପରସ୍ପରଠାରୁ ଅଲଗା ହୋଇଗଲେ, ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ପ୍ରଥମ ସ୍ତ୍ରୀ ଶାନ୍ତିଲତାର ଦୁଇ ପୁଅ ନାତି ନାତୁଣୀ ରହିଛନ୍ତି। ଶାନ୍ତିଲତାର ବୟସ ପାଖାପାଖି 85, ହାତ ଗୋଡ଼ରେ ଆଉ ବଳ ନାହିଁ, ଉଠି ବସିବାକୁ ଶକ୍ତି ପାଉନି। ପୁଅମାନେ ସମସ୍ତ ସମ୍ପତ୍ତି ବାଢ଼ି ନିଜ ନାଁରେ କରିନେଲା ପରେ ବୃଦ୍ଧା ମା ତାଙ୍କ ପାଇଁ ସାଜିଲା ଅଲୋଡ଼ା। ମାଆକୁ ଘରୁ ବିଦା କରିଦେଲେ। ଶେଷରେ ବୃଦ୍ଧା ଶାନ୍ତିଲତାର ଏବେ ଏକମାତ୍ର ସାଜିଛି ସୌତୁଣି ଶଙ୍କରୀ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ ସମୟ ଧରି ନିଜ ସୌତୁଣୀକୁ ନିଜ ବଡ଼ ଭଉଣୀ ଆଖିରେ ଦେଖିବା ସହିତ ନିଜ ଛୋଟ ଛୁଆ ପରି ଲାଳନ ପାଳନ କରେ। ଶଙ୍କରୀ ପଞ୍ଚାୟତ ଅଫିସ ପାଖରେ ଏକ କେବିନରେ ଚା ପାନ ଦୋକାନଟିଏ ଦେଇଥିଲା ବେଳେ ସେଥିରୁ ଯାହା 2 ପଇସା ପାଏ ସେଥିରେ ଦୁଇ ସୌତୁଣୀ ଦୁଃଖ କଷ୍ଟରେ ଚଳିଯାଆନ୍ତି। ବାର୍ଦ୍ଧକ୍ୟ ଭତ୍ତା ଏବଂ 10 କିଲୋ ଚାଉଳ ବୁଢ଼ୀର ଔଷଧ ପାଇଁ ନିଅଣ୍ଟ ଶଙ୍କରୀ ନାମରେ ସ୍ୱାମୀ ଦେଇଥିବା ଗୁଣ୍ଠେ ମାତ୍ର ଘରଟିଏ ଥିବା ବେଳେ ଅର୍ଥ ଅଭାବରୁ ଘରଟିଏ କରି ନ ପାରିବାରୁ କେବିନ ସାଜିଛି ସେମାନଙ୍କର ଏକମାତ୍ର ସାହସ। ଗାଁ ଲୋକ ଦୁଇ ବୃଦ୍ଧାର ଦୁଃଖ କଷ୍ଟ ଦେଖି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଓ ତହସିଲଦାର ଦୀପ କୁମାର ଦାସ ଘଟଣାସ୍ଥଳ ପରିଦର୍ଶନ କରି ପହଞ୍ଚି ଦୁଇ ଅସହାୟ ବୃଦ୍ଧାଙ୍କର ସମସ୍ତ କଥା ବୁଝିଥିଲେ। ଖୁବ୍ ଶୀଘ୍ର ବୃଦ୍ଧା ଶାନ୍ତିଲତାର ପୁଅକୁ ଡାକି ବୁଝାସୁଝା କରି ମାଆକୁ ଫେରି ନେବାକୁ ତାଗିଦ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଡିଓ ବୃଦ୍ଧାଙ୍କର ପୁଅକୁ ବୁଝାସୁଝା କରି ମାଆଙ୍କୁ ସେମାନଙ୍କ ପାଖକୁ ପଠାଇ ପାରୁଛନ୍ତି ନା ଏଭଳି କେବିନରେ ଜୀବନ କାଟୁଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।